ଗଡ଼ୁଛି ରଥ, ବୃଦ୍ଧି ପାଉଛି ଲୋକଙ୍କ ଭିତରେ ଉତ୍ସାହ। ସାରା ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମୋ ମାଟି ମୋ ଦେଶ ରଥକୁ ନେଇ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତାଙ୍କର ବଳିଦାନ ଦେଇଛନ୍ତି ବୀର ଯବାନମାନେ, ଏଥିରୁ ଅନିଲ ପ୍ରଧାନ, ଆମର ପ୍ରଫୁଲ୍ଲ ସାହୁ, ସୁଧାକର ବେହେରା, ସୁଧାକର ଦେହୁରୀ, ବେଣୁଧର ଦେହୁରୀ, ଏପରି ବହୁତ ଶହୀଦ ପରିବାର ପୁକ୍ତୁଙ୍ଗା ଏବଂ ଧୁକ୍ତାଡ଼ୁ ଆମର ବୀର ଯବାନମାନେ ଶହୀଦ ହୋଇଛନ୍ତି, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେମିତି ବଳିଦାନଙ୍କ ଘରୁ, ବୀର ବଳିଦାନମାନଙ୍କ ଘରୁ ମାଟି ପହଞ୍ଚିବ, ସେ ଗାଁରୁ ମାଟି ପହଞ୍ଚିବ ଭାରତର ଅମୃତ ବାଟିକାରେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆଜି ବହୁତ ଉତ୍ସାହର ସହିତ ମୁଁ ଦେଖୁଥିଲି। ଧୁକୁଟା ଏବଂ ପୁକ୍ତୁଙ୍ଗାର ପ୍ରତି ଗାଁରେ, ପ୍ରତି ଘରେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ସମସ୍ତେ ମାଟି ଦେବା ପାଇଁ ଏବଂ ବନ୍ଦାପନା କରି ବୀର ଯବାନମାନଙ୍କୁ ଯେଉଁ ସମ୍ମାନ ଦେଲେ, ବୀର ଯବାନମାନେ ଯେଉଁମାନେ ଶହୀଦ ହୋଇଛନ୍ତି ତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଲେ, ଏଥିରେ ଆମେ ଅତ୍ୟନ୍ତ ଖୁସି। ଏହି କ୍ରମରେ ଆଜି ଅନୁଗୁଳର ଧୁକୁଟା ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୋକତୁଙ୍ଗାଠାରେ ସମାପନ ହୋଇଛି। ଆଜି ଆମ ଧୁକୁଟା ଗ୍ରାମ ପଞ୍ଚାୟତର ଶିବମନ୍ଦିର ଠାରୁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଠି ଆମର ବୀର ଯବାନମାନେ ଯେଉଁମାନେଙ୍କ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆମର ଯେଉଁମାନେ ଏକ୍ସଆର୍ମି ଥିଲେ ସେମାନଙ୍କୁ ସମ୍ମାନିତ ଆମେ ପ୍ରଥମେ କରିଥିଲୁ। ସେଇଠୁ ଆମର ଶୋଭାଯାତ୍ରା ମାଟି କଲେକ୍ସନ କରିକି ପୋକୁଙ୍ଗା ପର୍ଯ୍ୟନ୍ତ ଆମେ ଆସିଲୁ। ଏହି ଅବସରରେ ପୂର୍ବତନ ବୀର ଯବାନଙ୍କୁ କରାଯାଇଥିଲା ସମ୍ମାନ ଓ ଶହୀଦଙ୍କ ପରିବାରଙ୍କ ଘରୁ ସଂଗ୍ରହ ହୋଇଥିଲା ମାଟି। ଆମ ଗାଁର ପୂର୍ବତନ ସୈନିକମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଆମ ଗାଁ ମଣ୍ଡପ ପାଖରେ। ତା ସହିତ ଆମ ଗାଁର ପାଞ୍ଚ ଜଣ ଶହୀଦଙ୍କ ଘରୁ ମାଟି ନିଆ ହେଲା। ତା ସହିତ ଅଲଗା ଯେଉଁମାନେ ଆମ ଗ୍ରାମର ମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି ତାଙ୍କ ଘରୁ ମଧ୍ୟ ମାଟି ନିଆଗଲା। ସେହିଭଳି ଗତ ପାଞ୍ଚ ତାରିଖରୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ସମ୍ମୁଖରୁ ଜିଲ୍ଲାର ବିଭିନ୍ନ ବିଧାନସଭା ମଣ୍ଡଳୀକୁ ମୋ ମାଟି ମୋ ଦେଶ ରଥ ଗଡ଼ିବା ଆରମ୍ଭ ହୋଇଥିବା ବେଳେ ଆଜି ଅନୁଗୁଳ ବିଧାନସଭା ମଣ୍ଡଳୀର ଧୋକଠାରୁ ପୋକତୁଙ୍ଗ ଗ୍ରାମକୁ ଗଡ଼ିଥିଲା ଏହି ରଥ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପୂର୍ବତନ ବୀର ଯବାନମାନଙ୍କୁ କରାଯାଇଥିଲା ସମ୍ମାନ। ଆଜି ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେପି ବରିଷ୍ଠ ନେତା ସୁନୀଲ ଶର୍ମାଙ୍କ ନେତୃତ୍ୱରେ ଏହି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋଲକୀ ବିହାରୀ ପାତ୍ର, ସ୍ୱର୍ଗତ ଶ୍ରୀନାଥ ପାତ୍ର, ସେମାନେ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଶହୀଦ ହୋଇଛନ୍ତି, କାରାବରଣ ମଧ୍ୟ କରିଛନ୍ତି। ଆଜି ଆମେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମ ଗାଁର ସ୍ୱର୍ଗତ ଶ୍ରୀନାଥ ପାତ୍ରଙ୍କର ସୁପୁତ୍ର ନିଗମାନନ୍ଦ ପାତ୍ରଙ୍କୁ ସମ୍ବର୍ଦ୍ଧିତ କଲୁ। ପ୍ରଥମେ ବଳରାମପୁର ଗ୍ରାମରୁ ପୂଜାର୍ଚ୍ଚନା କରି ମାଟି ସଂଗ୍ରହ କରାଯାଇଥିଲା। ପରେ ଅମୃତ କଳସ ଧରି ଅନ୍ୟ ଗାଁ ଯଥା କାଶିଆଢିଅ, ସାରିଆପଦା ଯାଇଥିଲେ। ଏହି ପରିପ୍ରେକ୍ଷୀରେ ବଳରାମପୁର ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀଧର ପାତ୍ରଙ୍କ ଘରୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ତାଙ୍କ ପୁତ୍ର ନିଗମାନନ୍ଦ ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ହିସାବରେ ମୋତେ ଅମୃତ କଳସ ମହୋତ୍ସବ ତରଫରୁ ସମ୍ମାନିତ କରାଯାଇଛି। ମୋ ମାଟି ମୋ ଦେଶ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିଗଣ ମୋ ପାଖକୁ ଆସି ମୋତେ ସମ୍ମାନିତ କରିଛନ୍ତି ଏବଂ ମୋ ଗାଁ ମାଟି ନେଇ ସେ ଅମୃତ କଳସ ଇଏରେ ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବା ବେଳେ ହରିନାମ ସହ ଭାରତ ମାତାର ଜୟଗାନ କରି ଅମୃତ କାଳରେ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କରାଯାଇଥିବା କହିଛନ୍ତି ବିଜେପି ନେତା। ସମ୍ପୂର୍ଣ୍ଣ ଭାବରେ ସମାଜ ତଥା ଦେଶ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ। ମାଟିକୁ ନମନ, ବୀରକୁ ବନ୍ଦନ, ବଳିଦାନୀ ଅମର ଶହୀଦକୁ ଶତ ଶତ ପ୍ରଣାମ। ଏହି ଭାବରେ ଆମେ ବୁଲୁଛୁ ଏବଂ ଅମୃତ କଳସରେ ଗାଁରେ ବୁଲି ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରାଯାଉଛି। ଆଜି ବଳରାମପୁରରେ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀନାଥ ପାତ୍ର ତାଙ୍କ ଘରେ ମଧ୍ୟ ଆମେ ଆସିଥିଲୁ, ତାଙ୍କ ପରିବାରଜନଙ୍କୁ ସମ୍ମାନିତ କଲୁ, ତାଙ୍କ ଘରୁ ଅମୃତ କଳସରେ ମାଟି ସଂଗ୍ରହ କଲୁ ଏବଂ ଏଠାରୁ ଯାଇକିରି ଗାଁରେ ଅନ୍ୟ ସମସ୍ତଙ୍କ ଘରୁ ମଧ୍ୟ ମାଟି ସଂଗ୍ରହ କରାଯାଉଛି। ତେଣୁ ଏହା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଶ ପାଇଁ ସମର୍ପିତ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ସେହିଭଳି ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ମା ମହାମାଇଙ୍କ ପୀଠରୁ ପୂଜାର୍ଚ୍ଚନା କରି ମାଟି ସଂଗ୍ରହ କରାଯାଇଥିଲା। ପରେ ଅମୃତ କଳସ ରଥ ଗ୍ରାମ ପରିକ୍ରମା ଆରମ୍ଭ କରିଥିଲା। ଉକ୍ତ ଅମୃତ କଳସ ରଥର ପରିକ୍ରମାରେ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜାତୀୟ ପତାକା ଧରି ଗାଁ ଗାଁ ବୁଲି ମାଟି ସଂଗ୍ରହ କରିଥିବା ଦେଖିବାକୁ ମିଳିଛି।
ଏହି ଅମୃତ କଳସର ରଥକୁ ତିତଲପୁର ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମର ଲୋକମାନେ ଭବ୍ୟ ସ୍ୱାଗତ କରିଥିଲେ। ରଥକୁ ପାଛଟି ନେବା ସହ ଅମୃତ କଳସକୁ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିବା ସହ ହରିବୋଲ ହୁଳହୁଳି ଦେଇ କଳସର ମାଟିଦାନ କରିଥିଲେ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଛି। ସେହିଭଳି କାମାକ୍ଷା ନଗର ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ଦେଶରେ ପ୍ରତ୍ୟେକ ଗ୍ରାମରୁ ମାଟି ସଂଗ୍ରହ ଅଭିଯାନ ହୋଇଥିଲା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଭୁବନ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ପରିବାରରୁ ମାଟି ସଂଗ୍ରହ କରିଛି ଭୁବନ ବିଜେପି। ଅନୁଗୁଳରୁ ତପନ ଦାସ ଓ ଢେଙ୍କାନାଳରୁ ବିପ୍ଳବ ରାଉଳ, ଦେବବ୍ରତ ନାୟକ, ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।